ଆରେ ମହାପୁରୁ, ଆଉ ଇଏ କ'ଣ? ଆଉ ଏ ଝିଅର ପାଦ କ'ଣ ଏମିତି ଓଲଟା? ପଛ ପାଖକୁ ପାଦ ଅଛି। ହେ ମହାପୁରୁ, ମଣି, ଏ ଝିଅର ଡାଣ ହାତ ବି ନାହିଁ, ବାଁ ହାତ ଅଧା, ଦୁଇ ଗୋଡ଼ ଅଧା ନାହିଁ। ହେ ମହାପ୍ରଭୁ, ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଇଏ ସଂସାରରେ! ହାତ ଗୋଡ଼ ନଥାଇ ମଧ୍ୟ ସବୁକିଛି କରିପାରୁଛି ଏ ଝିଅ। ମାଲିକ ପାଠ ପଢ଼ୁଛି, ଚିତ୍ର ଆଙ୍କୁଛି, ନାଚ ବି କରୁଛି, ନିଜ କାମ ସବୁ କରୁଛି। ହଁ, ବଲାଙ୍ଗୀର ଜିଲ୍ଲା ମୁରି ବାହାଲ ବ୍ଲକ ଯମୁନା ବାହାଲ ଗାଁର ଇଏ ଝିଅ ପାୟଲ ନାଗ। ହଁ, 2015 ମସିହାରେ ତା ବାପା ମା ତାକୁ ନେଇ ଦାଦନ ଖଟିବାକୁ ରାୟପୁର ଯାଇଥିଲେ। ହଁ, ସେତେବେଳେ ତାକୁ ମାତ୍ର 5 ବର୍ଷ ହେଇଥିଲା। କାମ କରୁଥିବା ସ୍ଥାନରେ ଗୋଟେ ବିଦ୍ୟୁତ ତାର ଦେହରେ ଲାଗି ସେ ଗୁରୁତର ହେଇଗଲା। ହେ ମହାପ୍ରଭୁ, ଚିକିତ୍ସା ପରେ ଜୀବନ ତ ମାଲିକ ବଞ୍ଚିଗଲା, ହେଲେ ହରାଇ ବସିଲା ଦୁଇ ହାତ ଓ ଗୋଡ଼। ହେଲେ ସେ ଭାଙ୍ଗି ପଡ଼ିନଥିଲା। ହଁ, ନିଜ ଇଚ୍ଛା ଶକ୍ତି ବଳରେ ସେ ସବୁ କାମ କଲା। ସେଇ ପୁରୁଣା ଦିନର ଦୃଶ୍ୟ ଟିକେ ଦେଖ। ମଣି, ଇଏ ବଡ଼ କରୁଣ କାହାଣୀ। ୟା ପରେ ତା ଗୋଡ଼ରେ କୃତ୍ରିମ ଗୋଡ଼ ଜୋତା ସହ ଫିଟ୍ ହେଇକି ନାଗିଲା। ହଁ, ଆ ମାଲିକ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଚେଷ୍ଟାରେ ବଲାଙ୍ଗୀର ପଥର ଚୋପାଠାରେ ଥିବା ପର୍ବତଗିରି ଆଶ୍ରମରେ ତାର ରହିବା ବ୍ୟବସ୍ଥା ହେଲା। ହଁ, ଏବେ ସେ ସଦେଇପାଲି ପଲ୍ଲୀଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 9ମ ଶ୍ରେଣୀରେ ପଢ଼ୁଛନ୍ତି। ହଁ, ଆ ମୁହଁରେ ପେନ୍ସିଲ୍ ଧରି ଚିତ୍ର ବି ଆଙ୍କୁଛନ୍ତି। ହଁ, କାଇଁ କହୁଛ, ସରସା ଚିତ୍ର ଆଙ୍କୁଛନ୍ତି। ହଁ ମଣି, ଚିତ୍ର ଆଙ୍କି ସେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ବି ପଠାଇଥିଲେ। ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରସା ପ୍ରଶଂସା କରି ଟ୍ୱିଟ୍ ବି କଲେ। ହଁ ମାଲିକ, ଭଲ ନାଚ ବି କରୁଛି ପାୟଲ। ହଁ ମାଲିକ, ମଣି, ସରସା ନାଚୁଛି ଏ ଝିଅ, ସ୍କୁଲର ଅନ୍ୟ ପିଲେ ବି ନାଚୁଛନ୍ତି, ସିଏ ବି ନାଚୁଛି। ବାଃ, ବଢ଼ିଆ ବଢ଼ିଆ, ସତରେ ଜୀବନକୁ ଜିଣିପାରିଛି ଏ ଝିଅ ପାୟଲ, ନାଇଁ? ମାଲିକ, ଏବେ ଚାଲ ପାୟଲର କଥା ଟିକେ ଶୁଣିବା। ଆଚ୍ଛା ଝିଅ, ପ୍ରତିଦିନ କ'ଣ କେମିତି ତମ କାମ କରୁଛ? ସକାଳୁ 6:30 ଉଠିକିନା ଗଧା ଫଦା କରିକିନା କୁରି କୁରା ମଙ୍ଗେଇକିନା ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିନା ମାଆ ମୋତେ ତାପରେ ଅଟୋରେ ବସେଇ ବୁସାକିନା ସ୍କୁଲ ପଠେଇ ଦେସନ୍। ଆଉ ସ୍କୁଲ ଗଲା ପରେ ସେନେ ପ୍ରାର୍ଥନା କରସୁଁ, ପ୍ରାର୍ଥନା କରିସାରିଲା ପରେ କ୍ଲାସ୍ ଆସି କ୍ଲାସ୍ କରସୁଁ, ପାଟିରେ ଲେଖସିଁ। ଆଚ୍ଛା, ଚିତ୍ର କରିବା ତୁମକୁ କିଏ ଶିଖେଇଥିଲେ ନା ନିଜେ ଶିଖିଥିଲ? ତିନର ମ୍ୟାମ୍ ଟେ ଶିଖାଲି। ଆଚ୍ଛା, ପହିଲା କାଣା କାଟିଥିଲୁ? ମୋ ସ୍ୱପ୍ନର ବିଦ୍ୟାଳୟ ସେଟା କାଟିଥିଲୁ। ହଁ, ମାନେ ସେଟା କାହାକେ ଦେଖାବା ଲାଗି ଚାହୁଁଥିଲୁ ତୁ? ମୁଖ୍ୟମନ୍ତ୍ରୀ ସାର୍କୁ। ହଁ, ବଢ଼ିଆ ବଢ଼ିଆ, ଭବିଷ୍ୟତରେ କ'ଣ ହବ ଝିଅ? ଆଗେ ପଢ଼ି ପୁଢ଼ାକିନା ଜବ୍ଟେ କରମି ଆଉ ଆର୍ଟିଷ୍ଟ ବନମି। ହଁ ମାଲିକ, କାଳିଆର କରୁଣା ଏ ଝିଅ ଉପରେ ସବୁବେଳେ ଥାଉ। ବଡ଼ ହେଲେ ଇଏ ଭଲ ଚିତ୍ରକରଟେ ହଉ, ଅସମ୍ଭବକୁ ସମ୍ଭବ କରିପାରିଛି ଏ ଝିଅ, ଅନ୍ୟମାନଙ୍କ ପାଇଁ ଇଏ ଗୋଟେ ସରସା ଉଦାହରଣ ସାଜିଛି। ହଁ, ଶିଶୁ ଦିବସ ଅବସରରେ ଏ ଝିଅକୁ ମାଗଣାର ସରସା କହିଲେଣ, ତା ଉପରେ କାଳିଆ ମହାପ୍ରଭୁଙ୍କର କୃପା ଥାଉ।